ଆମେ ଯେଉଁ ଡିଜିଟାଲ ଦୁନିଆରେ ବଞ୍ଚୁଛେ, ତା ପଛରେ ଗୋଟେ ଅଦୃଶ୍ୟ ଶକ୍ତି କାମ କରେ। ଜାଣିଛନ୍ତି, ଆଜି ଆମେ ସେଇ ଶକ୍ତିର ମୂଳଦୁଆକୁ ହିଁ ବୁଝିବା। ତାହା ହେଉଛି ଡାଟାବେସ୍। ଏହା ବିନା ସତ କହିବାକୁ ଗଲେ ଆମର ଅନଲାଇନ୍ ଜୀବନଟା ପୁରା ଅଚଳ ହେଇଯିବ। କେବେ ଭାବିଛନ୍ତି, ଯେତେବେଳେ ଆମେ ଅନଲାଇନରେ କିଛି ବି କିଣୁ, ସେଇ ଗୋଟିଏ କ୍ଲିକ୍ ପଛରେ କେତେ କ'ଣ ଘଟେ, କେତେ ତଥ୍ୟର ଆଦାନ ପ୍ରଦାନ ହୁଏ, ତାହା କଳ୍ପନା ବି କରିହେବନି। ଆଉ ଫ୍ଲାଇଟ୍ ବୁକ୍ କରିବା କଥା ଟିକେ ଭାବନ୍ତୁ। ଲକ୍ଷ ଲକ୍ଷ ସିଟ୍, ହଜାର ହଜାର ଫ୍ଲାଇଟ୍, ସମୟ ଆଉ ଯାତ୍ରୀଙ୍କ ତଥ୍ୟ, ଏସବୁକୁ କେମିତି ମିନିଟ୍‌କରେ ମିଶେଇକି ଦେଖାଯାଏ। ଆଉ ବ୍ୟାଙ୍କ କଥା ତ ପଚାରନ୍ତୁନି, ପ୍ରତିଟି ଟ୍ରାଞ୍ଜାକ୍ସନ୍ ସେକେଣ୍ଡକ ଭିତରେ ରେକର୍ଡ ହେଇଯାଏ। ତେବେ ଏଇ ଯୋଉ ଅଲଗା ଅଲଗା କାମ, ଏସବୁ ପଛରେ ଗୋଟେ ସାଧାରଣ ସୂତ୍ର ଅଛି। ସେଇଟା କ'ଣ? ହଁ, ସେଇ ସୂତ୍ରଟା ହିଁ ହେଉଛି ଡାଟାବେସ୍। କିନ୍ତୁ ପ୍ରକୃତରେ ଏଇ ଡାଟାବେସ୍ ସିଷ୍ଟମ ଜିନିଷଟା କ'ଣ? କେମିତି ଏହା ଏତେ ବିଶାଳ ତଥ୍ୟର ଭଣ୍ଡାରକୁ ଏତେ ସହଜରେ ସମ୍ଭାଳିପାରେ? ଚାଲନ୍ତୁ, ଆଜି ଏହାର ରହସ୍ୟ ଭିତରକୁ ଯିବା। ଆଚ୍ଛା, ଡାଟାବେସ୍ କାହିଁକି ଦରକାର ପଡ଼ିଲା, ସେଇଟା ବୁଝିବାକୁ ହେଲେ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ। ପୁରୁଣା ପଦ୍ଧତିରେ କ'ଣ ସବୁ ସମସ୍ୟା ଥିଲା, ସେଇଟାକୁ ଦେଖିବା। ଏହାକୁ ଆମେ କହିପାରିବା ଫାଇଲିଂ କ୍ୟାବିନେଟ୍ ସମସ୍ୟା। ଏଇ ଟେବୁଲଟାକୁ ଟିକେ ଦେଖନ୍ତୁ ତ। ଏହାକୁ ଫ୍ଲାଟ୍ ଫାଇଲ୍ କୁହାଯାଏ, ମାନେ ଗୋଟେ ସାଧାରଣ ସ୍ପ୍ରେଡସିଟ୍ ଭଳି। ଏଥିରେ ଗୋଟେ ବଡ଼ ସମସ୍ୟା ଲୁଚି ରହିଛି। ଦେଖିପାରୁଛନ୍ତି କି? ଦେଖନ୍ତୁ, ଦୋକାନର ନାଁ ଏବିସି ଆଉ ବିକ୍ରିର ତାରିଖ, ଏଇ ଦିଟା ଜିନିଷକୁ ପ୍ରତିଟି ଜିନିଷ ପାଇଁ ବାରମ୍ବାର ଲେଖାଯାଉଛି। ଏଇ ଯୋଉ ବାରମ୍ବାର ଲେଖା ହେଉଛି, ଏହାକୁ ହିଁ କୁହାଯାଏ ଡାଟା ରେଡାଣ୍ଡାନ୍ସି। ଏଥିରେ ଦୁଇଟା ବଡ଼ ଅସୁବିଧା। ପ୍ରଥମତଃ, ଏହା ବହୁତ ଜାଗା ନଷ୍ଟ କରେ। ଆଉ ଦ୍ୱିତୀୟରେ, ଭାବନ୍ତୁ, ଯଦି ଦୋକାନର ନାଁ ବଦଳିଗଲା, ତାହେଲେ ସବୁ ଜାଗାରେ ତାକୁ ବଦଳେଇବାକୁ ପଡ଼ିବ ଆଉ ସେଥିରେ ଭୁଲ ହେବାର ସମ୍ଭାବନା ବି ବହୁତ ବେଶୀ। ତେବେ ଏଇ ସବୁ ସମସ୍ୟାର ସମାଧାନ କ'ଣ? ଠିକ୍ ଏଇଠି ଆସୁଛି ଆମ ଆଜିର କାହାଣୀର ହିରୋ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସଂକ୍ଷେପରେ ଡିବିଏମ୍ଏସ୍। ଏଇଟା ହେଉଛି ପ୍ରୋଗ୍ରାମଗୁଡ଼ିକର ଏକ ସଂଗ୍ରହ, ଯାହା ଡାଟାବେସ୍ ତିଆରି କରିବା ଆଉ ତାକୁ ସମ୍ଭାଳିବାରେ ସାହାଯ୍ୟ କରେ। ସରଳ ଭାଷାରେ କହିବାକୁ ଗଲେ, ଏହା ଏକ ଏମିତି ସଫ୍ଟୱେର୍ ସିଷ୍ଟମ ଯାହା ଡାଟାବେସ୍କୁ ତିଆରି କରିବା, ସଜେଇବା ଆଉ ପରିଚାଳନା କରିବା କାମକୁ ବହୁତ ସହଜ କରିଦିଏ। ମାନେ ଏହା ଗୋଟେ ବୁଦ୍ଧିମାନ ଡିଜିଟାଲ ଲାଇବ୍ରେରିଆନ୍ ଭଳି କାମ କରେ। ଆଚ୍ଛା, ତେବେ ଡିବିଏମ୍ଏସ୍ କାହିଁକି ଏତେ ଖାସ୍? ଏହାର ଏମିତି କ'ଣ ସୁପର ପାୱାର ଅଛି? ଚାଲନ୍ତୁ, ସେଇ ମହାଶକ୍ତିଗୁଡ଼ିକ ବିଷୟରେ ଜାଣିବା। ସବୁଠୁ ବଡ଼ କଥା ହେଲା, ଏହା ଡାଟା ରିଡାଣ୍ଡନ୍ସିକୁ କମ୍ କରେ, ଯାହା ବିଷୟରେ ଆମେ ଏବେ କଥା ହେଉଥିଲେ। ତା ସହିତ ଏହା ଡାଟାକୁ ସୁରକ୍ଷା ଦିଏ। ଏକା ସାଙ୍ଗରେ ଅନେକ ଲୋକ ଡାଟା ବ୍ୟବହାର କରିପାରିବେ। ଆଉ ସବୁଠୁ ଜରୁରୀ କଥା, ଏହା ଡାଟାର ସଠିକତା ଆଉ ସ୍ଥିରତାକୁ ବଜାୟ ରଖେ। ମାନେ ଡାଟା କେବେ ବି ଏପଟ ସେପଟ ହେବନି। ହେଲେ ଜାଣିଛନ୍ତି, ଡିବିଏମ୍ଏସ୍ ଆରମ୍ଭରୁ ଏମିତି ନଥିଲା। ସମୟ ସହିତ ଡାଟାକୁ ସଜେଇ ରଖିବାର ତରିକା ବହୁତ ବଦଳିଛି ଆଉ ଉନ୍ନତ ହେଇଛି। ଆରମ୍ଭରେ ଥିଲା ହାୟରାର୍କିକାଲ ମଡେଲ। ଏଇଟା ଗୋଟିଏ ଗଛର ଶାଖା ପ୍ରଶାଖା ଭଳି ଥିଲା, ବହୁତ କଠୋର। ତାପରେ ଆସିଲା ନେଟୱାର୍କ ମଡେଲ, ଯାହା ଟିକେ ଭଲ ଥିଲା, ଗୋଟିଏ ଜାଲ ଭଳି, ଯେଉଁଥିରେ ଅଧିକ ସଂଯୋଗ ଥିଲା କିନ୍ତୁ ବ୍ୟବହାର କରିବାକୁ ବହୁତ ଜଟିଳ ଥିଲା। ଆଉ ତାପରେ 1970ରେ ଆସିଲା ପ୍ରକୃତ ଗେମ୍ ଚେଞ୍ଜର, ରିଲେସନାଲ ମଡେଲ। ଏହା ସବୁକିଛି ବଦଳାଇଦେଲା। ହଁ, ଏଇ ରିଲେସନାଲ ମଡେଲ ହିଁ ଥିଲା ସବୁଠୁ ବଡ଼ ସଫଳତା। ଇଏଫ୍ କୋଡ୍ ଏହାକୁ ପ୍ରସ୍ତାବିତ କରିଥିଲେ ଆଉ ଏହା ଡାଟା ମ୍ୟାନେଜମେଣ୍ଟରେ ଗୋଟେ କ୍ରାନ୍ତି ଆଣିଦେଲା। ଏହାର ସବୁଠୁ ବଡ଼ କଥା ହେଲା, ଡାଟାକୁ ଏବେ ସରଳ ଟେବୁଲରେ ସଜେଇ ରଖାଗଲା। ଆଉ ଆଜି ଆମେ ଯେତେ ଡାଟାବେସ୍ ଦେଖୁଛେ, ତାର ମୂଳଦୁଆ ଏଇଠୁ ହିଁ ଆରମ୍ଭ। ତେବେ ଏକ ରିଲେସନାଲ ଡାଟାବେସ୍ର ମୂଳଦୁଆ କ'ଣ? ଏହା ହେଉଛି ଗୋଟେ ସାଧାରଣ ଟେବଲ୍, ଯେଉଁଥିରେ କିଛି ଧାଡ଼ି ଆଉ କିଛି ସ୍ତମ୍ଭ ଥାଏ। ଏ ଷ୍ଟୁଡେଣ୍ଟ ଟେବଲ୍କୁ ଦେଖନ୍ତୁ, ଏଥିରେ ଛାତ୍ରମାନଙ୍କର ସବୁ ସୂଚନା ରହିଛି। ଏଇ ଟେବୁଲରେ ଯେଉଁ ସ୍ତମ୍ଭ ବା କଲମ ଅଛି, ତାକୁ କୁହାଯାଏ ଆଟ୍ରିବ୍ୟୁଟ୍। ପ୍ରତି ଆଟ୍ରିବ୍ୟୁଟ୍ ଗୋଟେ ନିର୍ଦ୍ଦିଷ୍ଟ ସୂଚନାକୁ ବର୍ଣ୍ଣନା କରେ। ଯେମିତିକି ଏଠି ଷ୍ଟୁଡେଣ୍ଟ ନେମ୍ ହେଉଛି ଗୋଟେ ଆଟ୍ରିବ୍ୟୁଟ୍। ସେହିପରି ଟେବଲ୍ର ପ୍ରତିଟି ଧାଡ଼ିକୁ ଟପଲ୍ ବା ରେକର୍ଡ କୁହାଯାଏ। ଦେଖନ୍ତୁ, ଗୋଟିଏ ରେକର୍ଡରେ ଜଣେ ଛାତ୍ରର ସବୁକିଛି ତଥ୍ୟ ରହିଛି, ତାର ରୋଲ୍ ନମ୍ବର, ନାଁ, କ୍ଲାସ୍, ସବୁକିଛି। ଏବେ ଆସିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ପ୍ରାଇମେରୀ କି। ଏଇଟା ହେଉଛି ପ୍ରତି ରେକର୍ଡର ଗୋଟେ ୟୁନିକ୍ ଆଇଡି। ଠିକ୍ ଯେମିତି ସମସ୍ତଙ୍କର ଆଧାର କାର୍ଡ ନମ୍ବର ଅଲଗା ଅଲଗା, ସେମିତି ଏଠି ରୋଲ୍ ନମ୍ବର ହେଉଛି ପ୍ରାଇମେରୀ କି, କାରଣ କୌଣସି ଦୁଇ ଜଣ ଛାତ୍ରଙ୍କର ରୋଲ୍ ନମ୍ବର ସମାନ ହେବନି। ଡାଟାବେସ୍କୁ ଠିକ୍ ଭାବେ ସଜେଇ ରଖିବାରେ ଏହାର ଭୂମିକା ବହୁତ ବଡ଼। ତେବେ ଗୋଟିଏ ଟେବଲ୍ ତ ବହୁତ କାମର, କିନ୍ତୁ ରିଲେସନାଲ ଡାଟାବେସ୍ର ପ୍ରକୃତ ଯାଦୁ ସେତେବେଳେ ଦେଖାଯାଏ, ଯେତେବେଳେ ଏକାଧିକ ଟେବଲ୍କୁ ଏକାଠି ଯୋଡ଼ାଯାଏ। ଏଠାରେ ଦେଖନ୍ତୁ, ଦୁଇଟା ଟେବଲ୍ ଅଛି, ଗୋଟେ ଷ୍ଟୁଡେଣ୍ଟ ଆଉ ଆଉ ଗୋଟେ ଲାଇବ୍ରେରୀ। ଷ୍ଟୁଡେଣ୍ଟ ଟେବଲ୍ରେ ଛାତ୍ରଙ୍କ ବିଷୟରେ ତଥ୍ୟ ଅଛି ଆଉ ଲାଇବ୍ରେରୀ ଟେବଲ୍ରେ କିଏ କେଉଁ ବହି ନେଇଛି ତାର ହିସାବ ଅଛି। ଆଉ ଏଇ ଦୁଇଟା ଟେବଲ୍ରେ ଗୋଟେ ଜିନିଷ କମନ୍ ଅଛି, ସେଇଟା ହେଲା ରୋଲ୍ ନମ୍ବର। ଏବେ ଲାଇବ୍ରେରୀ ଟେବଲ୍ରେ ଥିବା ରୋଲ୍ ନମ୍ବରକୁ କୁହାଯାଏ ଫରେନ୍ କି। କାହିଁକି? କାରଣ ଏହା ଷ୍ଟୁଡେଣ୍ଟ ଟେବଲ୍ର ପ୍ରାଇମେରୀ କି ସହିତ ଗୋଟେ ସମ୍ପର୍କ ବା ଲିଙ୍କ ତିଆରି କରୁଛି। ଏହାଦ୍ୱାରା କ'ଣ ହେଉଛି? ଆମକୁ ଛାତ୍ରର ନାଁ, କ୍ଲାସ୍ ଆଉ ଥରେ ଲାଇବ୍ରେରୀ ଟେବଲ୍ରେ ଲେଖିବାକୁ ପଡ଼ୁନି। କେବଳ ରୋଲ୍ ନମ୍ବରରୁ ହିଁ ଆମେ ଜାଣିପାରୁଛୁ କେଉଁ ଛାତ୍ର କେଉଁ ବହି ନେଇଛି। ଏଇଟା ହିଁ ତ ରିଲେସନାଲ ମଡେଲର ସବୁଠୁ ବଡ଼ ସୁବିଧା। ତେବେ ଚାଲନ୍ତୁ, ପୁଣି ଫେରିଯିବା ଆମ ଦୈନନ୍ଦିନ ଜୀବନକୁ। ଆମେ ଯେଉଁ ସବୁ ଧାରଣା ବିଷୟରେ କଥା ହେଲେ, ସେଗୁଡ଼ିକ ଆମ ଚାରିପାଖରେ କେମିତି କାମ କରୁଛି, ତାହା ଟିକେ ଦେଖିବା। ବ୍ୟାଙ୍କିଂ ଓ ବୀମା ହେଉ, ରେଳବାଇ ଓ ପରିବହନ ହେଉ, ହସ୍ପିଟାଲ, ଶିକ୍ଷା, ବ୍ୟବସାୟ, ଏମିତିକି IT industry ପର୍ଯ୍ୟନ୍ତ ସବୁ ଜାଗାରେ ଡିବିଏମ୍ଏସ୍ ଉପରେ ହିଁ ନିର୍ଭର କରାଯାଏ। ସତ କହିବାକୁ ଗଲେ ଏହା ବିନା ଆଜିର ଦୁନିଆକୁ କଳ୍ପନା କରିବା ବି ମୁସ୍କିଲ। ଶେଷରେ ଗୋଟିଏ କଥା ଭାବିବା ପାଇଁ ଛାଡ଼ିଯାଉଛି। କେବେ ଚିନ୍ତା କରିଛନ୍ତି, ଯଦି ଗୋଟେ ମୁହୂର୍ତ୍ତରେ ପୃଥିବୀର ସବୁ ଡାଟାବେସ୍ ହଠାତ୍ ଗାୟବ ହୋଇଯାଏ, ତେବେ କ'ଣ ହେବ? ଆମ ଆଧୁନିକ ଜୀବନର ମୂଳଦୁଆ କେମିତି ଭୁଷୁଡ଼ି ପଡ଼ିବ, ତାହା କଳ୍ପନା କଲେ ହିଁ ଡାଟାବେସ୍ର ପ୍ରକୃତ ଗୁରୁତ୍ୱ ବୁଝାପଡ଼ିବ।